ଏଇଥିରେ ଇନକ୍ଲୁଡ୍ ଅଛି? ସାର୍, ଯଦି ଦେଖିବା, 12 ବର୍ଷର ମୋର ହେଉଛି ଡେଭଲପମେଣ୍ଟ ସେକ୍ଟରରେ। ମୁଁ ଦୀର୍ଘ 12 ବର୍ଷ ହେଲାଣି କାମ କରୁଛି ଉପକୂଳବର୍ତ୍ତୀରୁ ଉପାନ୍ତ ଅଞ୍ଚଳ ଯାଏ। ପୁରା 12 ବର୍ଷର କ୍ୟାରିୟରକୁ ଯଦି ଦେଖିବା, ମୁଁ ପ୍ରଥମ 5 ବର୍ଷ ଜଗତସିଂହପୁର ଜିଲ୍ଲାରେ କାମ କରିଛି। ତାପର 5 ବର୍ଷ ଯଦି ଦେଖିବା, ମୁଁ ରାୟଗଡ଼ା, ଯେ ଆମର ଓଡ଼ିଶାର ଯେ ଦକ୍ଷିଣ ଓଡ଼ିଶା କହିଲେ ଗୋଟେ ପୁରା ଟ୍ରାଇବାଲ ବେଲ୍ଟରେ କାମ କରିଛି। ସବୁଠି କାମ କରିବା ଆଉ ଏଇଠି କାମ କରିବା ଭିତରେ ବହୁତ କିଛି ନିଆରା ଅଛି। ସେଇଠି କାମ କରିବା ପାଇଁ କି ଆମ ପାଖରେ ବିଭିନ୍ନ ପ୍ରକାର ସ୍କୋପ୍ ଥିଲା। ଆମେ ଯେତେବେଳେ ମୁଁ ଯେତେବେଳେ ମ୍ୟାଲେରିଆରେ କାମ କରୁଥିଲି, ତ ମ୍ୟାଲେରିଆରେ ଆମେ କୋଉଠି ଔଷଧ ଦେଉଥିଲୁ, ସେ ଲୋକଟା ତୁରନ୍ତ ଉପଶମ ପାଉଥିଲା। ସେଥିପାଇଁ ସେ ମୋ ପାଖକୁ ଦୌଡ଼ି ଆସୁଥିଲା। କିନ୍ତୁ ଏଇଠି ଆମେ କିଛି ବି ଦେଉନୁ, କିନ୍ତୁ ଗୋଟେ ମାଆଟେ 4 ମାସ ଆମ ପାଖକୁ ଦୌଡ଼ି ଆସୁଛି କାହିଁକି? କିଛି ଶିଖିବ ବୋଲି। ସେଇମାନଙ୍କ ଯେଉଁ ଇଚ୍ଛା, ସେଇମାନଙ୍କ ଯେଉଁ ଆଗ୍ରହ, ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ। ଆଉ ଆମକୁ ଲାଗୁଛି, ଆମେ ସବୁବେଳେ ଶୁଣୁ ଗୋଟେ ପ୍ରୋଜେକ୍ଟ ବର୍ଷେ, 2 ବର୍ଷ, 3 ବର୍ଷ। 4 ମାସ 15 ଦିନ ଅନଉ ଅନଉ ସରିଯିବ। 4 ମାସ 15 ଦିନ ଭିତରେ ଆମକୁ ପାଞ୍ଚଟା ମଡ୍ୟୁଲ୍ ସାରିବାର ଅଛି। ଦୈନନ୍ଦିନ ତାଙ୍କର ଦୈନନ୍ଦିନ ବ୍ୟବହାରରେ ଯେଉଁ ଅଙ୍କଠୁ ଆରମ୍ଭ କରି ମାନେ ତାଙ୍କର ଯଦି ଦେଖିବା, ମିଶାଣ ଫେଡ଼ାଣଠୁ ଆରମ୍ଭ କରି, ଓଜନ ମାପଠୁ ଆରମ୍ଭ କରି, ଘଣ୍ଟା ଚିହ୍ନିବା ପର୍ଯ୍ୟନ୍ତ, ଅକ୍ଷରଠୁ ମାତ୍ରା ପର୍ଯ୍ୟନ୍ତ ତାକୁ ଶିଖେଇବାର ଅଛି। ନିଜର ଯାହା ଆମର ବର୍ତ୍ତମାନ ସ୍କିମ୍ସ ଅଛି, ଆଧାର କାର୍ଡ଼ ହଉ ବା ଆପଣଙ୍କର ଜନଧନ ଯୋଜନା ହଉ, ଆପଣଙ୍କର ବିଏସ୍କେ କାର୍ଡ଼ କଥା ହଉ, ସେଇ ସବୁ ତାକୁ ବି ଜଣେଇବାର ଅଛି। ତାପରେ ଆପଣଙ୍କର ସବୁଠୁ ବଡ଼ କଥା ହେଉଛି, ଗୋଟେ ମହିଳାଙ୍କୁ ତାର ଯେଉଁ ଘରର ଖର୍ଚ୍ଚ ବାବଦରେ ସେ ନିଜେ ଜାଣିବା ଦରକାର, ସଞ୍ଚୟ କ'ଣ ଆଉ ସଞ୍ଚୟର କାହିଁକି ଏତେ ଆବଶ୍ୟକତା ଅଛି। ସବୁଠୁ ବଡ଼ କଥା ହେଉଛି, ଯଦି ମହିଳାଟେ ସଚେତନ ହେଇଗଲା, ମୋ ଘରର କେଉଁଟା ଆବଶ୍ୟକ ଖର୍ଚ୍ଚ, କେଉଁଟା ଅନାବଶ୍ୟକ ଖର୍ଚ୍ଚ, ସେଇଠି ତା ଘରର ବହୁତ ଜିନିଷ ବାଲାନ୍ସ ହେଇଯିବ ବା କଣ୍ଟ୍ରୋଲ ହେଇଯିବ ବା ସେ ଯେଉଁ ଅସମୟରେ ଯାଇ କାହା ପାଖରେ ହାତ ପତଉଥିଲା, ସେ ଜାଗାରେ ସେ ମହିଳାଟା ସେଇଟାକୁ ନିଜ ସ୍ତରରେ ମ୍ୟାନେଜ୍ କରିପାରିବ। ଆଉ ତାପରେ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସମସ୍ତେ ଆମେ ଡିଜିଟାଲ ଡିଜିଟାଲ ହେଉଛେ। କିଞ୍ଚିତ ମାତ୍ରାରେ ପ୍ରୟାସ କରିଛୁ ଡିଜିଟାଲରେ ବି ସେମାନଙ୍କୁ କିଛି ଶିଖେଇବା ପାଇଁ। ମିନିମମ୍ ଗୋଟେ ମୋବାଇଲର ବ୍ୟବହାର, ମିନିମମ୍ କାହାକୁ କଲ୍ଟେ କରିବା ପାଇଁ, କେଉଁଠି ଫୋନ୍ ପେଟେ କରିବା ପାଇଁ, ସେତିକି ଜିନିଷ ଜାଣିବେ। ତା ସହିତ ଆମର ଉପକୂଳବର୍ତ୍ତୀ, ଆମେ ହେଉଛୁ ଉପକୂଳବର୍ତ୍ତୀ ଅଞ୍ଚଳ ନାହିଁ, ଉପକୂଳବର୍ତ୍ତୀ ବ୍ଲକ ନାହିଁ, ଉପକୂଳବର୍ତ୍ତୀ ଗାଁରେ କାମ କରୁଛୁ। ଯେଉଁ ସମୟରେ କି ଆମର ଯେମିତି କୁହନ୍ତିନି, ହୁଏତ ଡାଲି ଚାଉଳ ଆସିବାରେ କେବେ କମିଯିବ, କିନ୍ତୁ ବାତ୍ୟା ଆସିବାରେ କେବେ କମିବନି। ଆଉ ଯେଉଁଟା ଆମେ ସମସ୍ତେ ଜାଣିବା ଦରକାର। ବିଗତ ଦିନରେ ଯଦି ଅନୁଭୂତି ଦେଖିବା, ତାହେଲେ ଏଇଟା କହିବି କି ଏଇଟା ଏଇ ଅଞ୍ଚଳ ପାଇଁ ଗୋଟେ ଆଶୀର୍ବାଦ।